ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଏଇ ମନ୍ଥାର ପ୍ରଭାବରେ ଯେଉଁ ବର୍ଷା ହେଲା ତ ସମସ୍ତଙ୍କର ଘରେ କିଛି ନା କିଛି ଛଣାଛଣି ନିଶ୍ଚୟ ହେଇଥିବ, ଯେମିତି ମୋ ଘରେ ହେଉଛି। ଚାଲନ୍ତୁ ଦେଖିବା ସ୍ୱାମୀ ମୋର କ'ଣ କହୁଛନ୍ତି। ଦେଖୁଛ? ଦେଖୁନା, ବର୍ଷା କ'ଣ ଛଣାଛଣି କରୁନା ଖାଇବା। କ'ଣ କରିବା? ବନ୍ଧାକୋବିଟା ଅଛି, ଛାଣିଦେବି? ଛାଣୁନୁ। ହଉ, ଶୁଣ, ଟିକେ ବନ୍ଧାକୋବିଟା ଟିକେ କାଟିଦିଅ। ମୁଁ କହିଲି ମୁଁ କାଟିବି? ହଁ, ତମ ପାଇଁ ମୁଁ ବନ୍ଧାକୋବି ଛାଣିବି, ତମେ ଟିକେ କାଟିଦେବ ନା, ମୋ ନଖରେ ନେଲପଲିସ୍ ଛାଡ଼ିଯିବ। ଭାଗ୍ୟ ଖରାପ ଦେଖ। ଦେଖୁନାହାନ୍ତି ସାଙ୍ଗମାନେ, ମୋ ସ୍ୱାମୀ କହିଥିଲି ବନ୍ଧାକୋବି କାଟିବାକୁ, ଏମିତି କିଛି ସର୍କସ୍ ଖେଳିନାହାନ୍ତି ବନ୍ଧାକୋବିରେ। କିନ୍ତୁ ଯାହା ହବ, ଭଲ ଭାବରେ ବନ୍ଧାକୋବିଟାକୁ କାଟି ଦେଇଥିଲେ ସ୍ଲାଇସରରେ, ଭଲ କି ଚୁନ ଚୁନ କରି କାଟିକି ସେଥିରେ ଲୁଣ ପକାଇ ଗୋଳେଇ ଗାଳେଇ ଚକଟି ଦେଇଥିଲେ, ତାକୁ ସେଥିରୁ ପାଣି କିଛି ବାହାରିଯିବ। ପାଣି ବାହାରିଲା ପରେ ତାକୁ ଭଲକି ଚୁପୁଡ଼ି ଦେଇ, ଭଲ ଭାବରେ ଚୁପୁଡ଼ି ଦେଇ ତାକୁ ଗୋଟେ ଜାଗାରେ ରଖିଦେବେ, ତାକି ସେଥିରେ ଯେମିତି କିଛି ବି ପାଣି ରହିବନି। ତାପରେ ଭଲ ଦୁଇଟା ପିଆଜ, କିଛି ଲଙ୍କା ଆଉ ଭଲକି ଅଦା ରସୁଣ ପେଷ୍ଟ ବା ଅଦା ରସୁଣ କିଛି ଛେଚି ଦେଇ ସେଥିରେ ପକାଇଦେବେ। ସବୁ ପକାଇ ସାରିଲା ପରେ ସେଥିକୁ ଭଲକି ପିଆଜ ଗୁଡ଼ାକ ସବୁ ଗୁଣ୍ଡ କରି ପକାଇଦେବେ ଆଉ ତାକୁ ଭଲସେ ଘାଣ୍ଟି ଦେବେ। ସେଥିରେ ବି ଲୁଣ ଟିକେ ପକାଇଦେବେ। ତାପରେ ସେଥିରେ 2 ଚାମଚ ବେସନ, ମୁଁ ତ 2 ଚାମଚ ପକାଇଛି, ଆପଣମାନଙ୍କୁ ଅଧିକ ଦରକାର ହେଲେ ଅଧିକ ପକାଇ ପାରିବେ। ତାପରେ କର୍ଣ୍ଣଫ୍ଲାୱାର ଟିକେ ପକାଇଦେବେ। କର୍ଣ୍ଣଫ୍ଲାୱାର ପକାଇକି ସେଥିରେ କିଛି ପାଣି ଦେଇକି ଭଲସେ ଗୋଳେଇ ଦେବେ ଆଉ ଜିରାକୁ ଏମିତି ହାତରେ ଭଲସେ ମକଚିକି ପକାଇଦେବେ, ତାକି ଭଲ ବାସ୍ନା ଆସିବ। ଏଥିରେ ତ ଶିଖିବାରେ କିଛି ନାହିଁ, ବହୁତ ସହଜ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ ଆଉ କ୍ରଞ୍ଚି ଲାଗିବ। କର୍ଣ୍ଣଫ୍ଲାୱାର ଯେହେତୁ ପଡ଼ିଛି, କ୍ରଞ୍ଚି ଲାଗିବ। ତାପରେ ଟିକେ ହଳଦୀ ପକାଇଦେବେ। ତାପରେ ତେଲ କରେଇ, କରେଇଟା ଗରମ ହେଲା ପରେ ତେଲ ପକାଇଦେବେ। ମୋ ଭଳିଆ ଭୁଲ ଜମା କରିବେ ନା, ଯେମିତି ମୁଁ ତେଲ ଗରମ ହେଇନଥିଲା ପକାଇଦେଲି। ତାପରେ ଯେଉଁ ପେଷ୍ଟଟାକୁ ରଖିଥିବେ, ମାନେ ବନ୍ଧାକୋବିର ପେଷ୍ଟ, ତାକୁ ଗୋଟେ ଗୋଟିକି ଛାଣିବେ ବା ପକାଇବେ ତେଲ କରେଇରେ। ଦେଖନ୍ତୁ କେତେ ଲାଲ ହେଇ ଆସିଲାଣି। ତାକୁ ଏବେ କାଢ଼ିଦେବା। କାଢ଼ିକି ଗୋଟେ ଭଲ ଜାଗାରେ ରଖିଦେବା। ଗୋଟେ କାଗଜଟେ ପାରି ଦେଇଥିବେ, କାରଣ ସେଥିରେ ତେଲ କିଛି ଥାଇପାରେ। ତା ଭଲକି ଟିକେ ଛାଡ଼ିଦେବେ, ଯାହାଫଳରେ ତେଲଟା ଟିକେ ଭଲସେ ଛାଡ଼ିଯିବ। ତାପରେ ଗୋଟେ ପେପର୍ ପାରି ରଖିଦେବେ। ତାପରେ ତ ଆପଣମାନଙ୍କୁ ଆଉ ଶିଖେଇବାକୁ ପଡ଼ିବ ନା। ତାପରେ ଖାଲି ନେଇକି ଭଲସେ ଖାଇବେ ଆଉ କ'ଣ। ତ ଦେଖନ୍ତୁ, ମୁଁ ନେଇକି ମୋ ସ୍ୱାମୀକୁ ପରଷି ଦେଇଥିଲି। ମୋ ସ୍ୱାମୀ ଖାଇକି କ'ଣ କହୁଛନ୍ତି ଦେଖନ୍ତୁ। ଖାଇଦେଉଛନ୍ତି ଫଟାଫଟ ଆଉ ସ୍ୱାମୀ ସ୍ତ୍ରୀଟା ଅନେଇକି ବସି ତାକୁ ଖଣ୍ଡେ ଦେବା ସେସବୁ ନାହିଁ। ଶିଖନ୍ତୁ ମୋ ସ୍ୱାମୀ। ତାପରେ କେତେ ଥାଳିବାଠୁ ଖଣ୍ଡେ ପାଟିକି ଦେଉଛନ୍ତି। ଏ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ। ତାପରେ ଚାଲନ୍ତୁ ଯିବା ମୋ ପୁଅ ପାଖକୁ। ମୋ ପୁଅ ଏଇଠି ବସିକି ଖାଉଛି, ମାମା ଟେଷ୍ଟି। ଆଉ ସବୁ ଜିନିଷ ତାକୁ ରାଗ ଲାଗୁଥିବ, ଆପଣମାନେ ତ ଦେଖିଥିବେ କେଯାଏ ଲଙ୍କା ଏଥିରେ ପକେଇଛି। ଭଜା ଆଉ ତରକାରୀ ଯାହା ଖାଇବ ତାକୁ ରାଗ ଲାଗିବ, କିନ୍ତୁ ଏଇଟା ଖାଇଲାକୁ ଭାରି ମୋ ପୁଅକୁ ବଢ଼ିଆ ଲାଗୁଛି। ସେଥିରେ କହୁଛି, ମାମା ଟେଷ୍ଟି। ପୁଣି ତାକୁ ଶିଖେଇବାକୁ ପଡ଼ିବନି କେଉଁଥିରେ କ'ଣ ଲଗେଇ ଖାଇବ, ସେ ସବୁ ଜାଣିଛି। ବରା ଯେମିତି ଟେଷ୍ଟି କେମିତି? ଛକ୍ସଟା ଟିକେ ଦରକାର, ମାମା ଛକ୍ସ ଦିଅ, ମାମା ଛକ୍ସ ଦିଅ। ଆଚ୍ଛା ହଉ, ଠିକ୍ ଅଛି ରେ ବାବା, ତୁ ନେ ଛକ୍ସ, ତୁ ଲଗେଇକି ଖା। ତ ଛୁଆମାନେ ଏସବୁ ଜିନିଷ ହଜମ କରିପାରିବେନି, କାରଣ ଏତେ ଟିକେ ଯେହେତୁ ତେଲ ଥାଏ, ବେଶୀ ଜିନିଷ ହଜମ କରିପାରନ୍ତିନି। ସେଥିପାଇଁ ତାଙ୍କୁ ଅଳ୍ପ କିଛି ଦେବା କଥା। ଏ ଛଣା ଜିନିଷ ଟିକେ ଦୂରେଇକି ରଖିବା କଥା। ଆଜି ତ ଟେଷ୍ଟି। ଆପଣମାନଙ୍କ ଛୁଆ ଏସବୁ ଛଣା ଜିନିଷ ଖାଇବାକୁ ଭଲ ପାଆନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟରେ ଟେଷ୍ଟି, ନିଶ୍ଚିତ ଜଣାଇବେ। ଟେଷ୍ଟି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।